ସେବା ଦେଉଛି। ଯେହେତୁ ମୁଁ ଜାଣିଛି ଯେ ମୁଁ ଗୋଟେ ମଣିଷ ଜନ୍ମ ପାଇଛି, ବୁଦ୍ଧି, ବିବେକ, ଜ୍ଞାନ ଭଗବାନ ସବୁକିଛି ଦେଇଛନ୍ତି। ତେଣୁ ଭଗବାନ ଯେତେବେଳେ ଆମକୁ ଏତେ ଜିନିଷ ଦେଇଛନ୍ତି, ଯେଉଁମାନଙ୍କ ପାଖରେ ନାହିଁ କିଛି, ଅକର୍ମଣୀୟ କିମ୍ବା କୌଣସି କିଏ ସାହାଯ୍ୟ ପାଉନାହାନ୍ତି, ସେ ଜାଗାରେ ଯାଇକି ଭଗବାନଙ୍କ ଆଶୀର୍ବାଦ। ମୁଁ କିଛି ନୁହେଁ ଆଜ୍ଞା, ମୁଁ କହିବିନି କେବେ। କିନ୍ତୁ ସେଟା ଭଗବାନ ମୋତେ କାହିଁକି ମାଧ୍ୟମ କରିକି ନିଅନ୍ତି, ମୁଁ ବି ଜାଣିନି। ମୋତେ ଅନ୍ୟମାନେ, ମୁଁ ଯେତେବେଳେ ବ୍ୟସ୍ତ ହେଇଯାଏ, ମୋତେ କୁହନ୍ତି ଯେ ନାଇଁ, ତୋ ପାଖରେ ସେ ଶକ୍ତି ଅଛି, ତେଣୁ ଭଗବାନ ସେଇଟା ଦିଅନ୍ତି କରିବା ପାଇଁ। ଆଉ ତେଣୁ ମୁଁ ଆପଣଙ୍କର ଏଇଟା 25 ବର୍ଷ ଭିତରେ ଆପଣଙ୍କର ନିଜକୁ କେମିତି ଆନନ୍ଦ? ମୁଁ ବହୁତ ଆନନ୍ଦ ପାଏ। ଯେଉଁଦିନ ମୋର, ସବୁଦିନ ମୁଁ ଯଜ୍ଞ କରେ, ତାପରେ ଯୋଗ ଶିଖାଏ, ଯେଉଁ କୌଣସି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି ବହୁତ କରିଛି, I donate camp କରିଛି। ତା ସାଙ୍ଗରେ ସବୁ ଆଶ୍ରମ ମାନଙ୍କୁ ଯେଉଁ ମୁଁ ଯାଏ, ଏମାନଙ୍କୁ ନେଇକି ସବୁ ଏବେ ସେଥିରେ ସବୁ ବସେଇକି ଜାଣ କେମିତି। ସେ ଯେଉଁଦିନ ଯାଆନ୍ତି, କହନ୍ତି, "ନାନୀ, ବହୁତ ଭଲ ଲାଗିଲା।" ଯେଉଁ ଗାଈମାନେ ଆକ୍ସିଡେଣ୍ଟ ହେଇକି ଅଛନ୍ତି ଆମର, ସେମାନେ ସବୁ ଗୋଶାଳାରେ ଅଛନ୍ତି, ତାକୁ ସବୁ ଭଗବାନ ମୋତେ କେମିତି ସେ ନମ୍ବର ବି ଆସିଯାଏ। ଆଉ ସେମାନଙ୍କର ଖାଦ୍ୟ, ଆଉ ନିଜେ ତ ଏମିତି କିଛି ରୁଟି ଗୁଡ଼ା ନେଇକି ଦେଉ, କିନ୍ତୁ ପ୍ରକୃତ ଖାଦ୍ୟ ହେଲା ଦାନା ଦୋକାନ, ଚୋକଡ଼ ଦାନା। ସେଇଟା କିନ୍ତୁ ତାକୁ ସେ ଦୋକାନରେ ଫୋନ୍ ପେରେ ପଇସା ଦିଆହେଇଯାଏ ଆଉ ସେଠୁ ସେମାନେ ଯାଇକି ଆଣନ୍ତି। ଖୁସି ଲାଗେ, ଗୋଟେ କିଛି ଭଲ କାମ କରିପାରୁଛୁ, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ଏମିତି ଅନ୍ୟମାନେ ବି କରନ୍ତୁ, କାହିଁକି ନା ଆମେ ଜୀବନରେ କେତେବେଳେ ଚାଲିଲା ବୁଲିଲା ବେଳେ କ'ଣ ପିଟି ମାରି ଦେଇଛେ, କୋଉଠି କ'ଣ ଭୁଲ କାମ ନିଶ୍ଚୟ କରିଛେ। ସେ ଭୁଲ କଲେ ଆମର ପାପ ଅଛି, ସେ ପାପଟା ଏଥିରେ କଟିଯାଏ। ତେଣୁ ଲୋକ ଜାଣିପାରୁନାହାନ୍ତି, ଭୋଗ ବହୁତ କରୁଛନ୍ତି। ସେ ଭୋଗରୁ ଆପଣ 100 ଟଙ୍କା ପାଇଲେ ବି ସେଥିରୁ 10 ଟଙ୍କା ଯଦି ଅନ୍ୟ ବାଟରେ ଖର୍ଚ୍ଚ କରିବେ, ଆପଣଙ୍କୁ କେଉଁ ବାଟରେ ହେଲେ ଭଗବାନ ସାହାଯ୍ୟ ନିଶ୍ଚୟ କରିବେ। ଆଉ ମୁଁ ବି ଅନୁଭବି, ବହୁତ ଜାଗାରେ ମୁଁ ସାହାଯ୍ୟ ଅଟୋମେଟିକ୍ ପାଇଯାଇଛି। କିଏ ହେଲେ ପହଞ୍ଚିଯାଏ ମୋ ପାଖରେ, ମୋତେ ସାହାଯ୍ୟ କରିପାରେ। ଏଇଭଳିଆ ଚାଲିଛି ତ। ଆଉ ଇଏ ହେଲା ଆପଣଙ୍କର ପତଞ୍ଜଳିର, ଆମର ପତଞ୍ଜଳିର ଏଇଟା ମ୍ୟାଙ୍ଗୋ ପାନା। ଏଥିରେ ଆମର ଅଛି ପୋଦିନା, କଞ୍ଚା ଆମ୍ବ। ଏଇଟା ଆମର ଶରୀରକୁ ଥଣ୍ଡା ରଖେ, ତା ସାଙ୍ଗରେ ଆମର ପେଟର ସିଷ୍ଟମ୍ ସବୁ ଠିକ୍ ରଖିବ ଆଉ ଡାଇବେଟିସ୍ ବି କଣ୍ଟ୍ରୋଲ କରିବ। ଏହାର କାମ ହେଲା। ଏଇଟା ହେଲା ଗୋଲାପ ସରବତ। ଏଇ ଗୋଲାପ ସରବତରେ କ'ଣ ହୁଏ ନା, ଜଳାପୋଡ଼ା ଯେଉଁ ଖରାଦିନେ ହୁଏ, ସେ ଜଳାପୋଡ଼ାଟା ଏଥିରେ ପୁରା କମିଯିବ। ପାଦ ପୋଡ଼େ, ଦେହ ହାତ ଜଳାପୋଡ଼ା ହୁଏ, ଏଥିରେ ପୁରା କମିଯିବ। ଏଇଟା ଓରିଜିନାଲ, ଆପଣଙ୍କର ଚାଷ ହେଇକି ଏଇଟା ଆସୁଛି ଗୋଲାପ ଚା। ଆଜ୍ଞା, ବହୁତ ଧନ୍ୟବାଦ। ଟିକେ ଆପଣ ସେଇଟା ଟିକେ ଉପରେ ଟିକେ ଅଜାଡ଼ି ଦେଖିଲେ ଟିକେ। ଏଇଟା ଟିକେ ଉପରେ।